ଚକ୍ଷୁ ଯତ୍ନ ନେବା ବହୁତ ଜରୁରୀ, କାରଣ ଲୋକମାନେ ଭାବନ୍ତି ଚକ୍ଷୁର କିଛି ଗୋଟେ ଇମ୍ପୋର୍ଟାନ୍ସ ନାହିଁ ଆମ ଆଖି, ଏମିତି ସବୁଦିନ ଆମେ ଦେଖିପାରୁଛୁ, ଭଲରେ ଦେଖିପାରୁଛୁ, ଆଖି କିଛି ହଉନି। ଯେତେବେଳେ ଆଖିଟି ଖରାପ ହେଇଯିବ ବା କୌଣସି କାରଣରୁ ଦେଖିବାର କମିଯିବ, ସେତେବେଳେ ଅନୁଭବ ଜଣେ କରିବ ଯେ ତାର ଚକ୍ଷୁଟା କେତେ ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରିବି, କିଛି ମିନିଟ୍ ଆଖି ବନ୍ଦ କରିକି ବସନ୍ତୁ ଏବଂ ଚାଲିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ କିପରି ଭାବରେ ବିପଦର ସମ୍ମୁଖୀନ ହେବେ, କିପରି ଭାବରେ ହଇରାଣ ହେବେ, ସେଥିରେ ଆପଣ ବୁଝିପାରିବେ ଚକ୍ଷୁ କେତେ ଆପଣଙ୍କ ପାଇଁ ବହୁମୂଲ୍ୟ। ଆଚ୍ଛା, ଆଉ ଗୋଟେ କଥା ହେଲା, ଚକ୍ଷୁ ହେଉଛି ଆମର ଯୋଉ ବ୍ରେନ୍ ଅଛି, ମସ୍ତିଷ୍କ ଅଛି, ତାର ଗୋଟେ ଅଂଶ ଯାହାକି ଆମକୁ ହାଡ଼ ଦ୍ୱାରା ଶରୀର ସୁରକ୍ଷିତ କରି ରଖିଛି, ମାତ୍ର ସାମ୍ନାରୁ କିଛି ନାହିଁ। ଯେହେତୁ ସାମ୍ନାରୁ ନାହିଁ, ତେଣୁ ଆମକୁ ଜାଣିବା ଦରକାର ଯେ ସାମ୍ନା ପଟୁ ଯଦି କିଛି ଆକ୍ରମଣ ହୁଏ ବା କିଛି ଆଘାତ ଲାଗେ, ଆମ ଆଖି କ୍ଷତି ହେଇପାରେ। ସେଥିଲାଗି ସେ ବିଷୟଟି ଯଦି ଆମେ ସଚେତନ ହେବା, ତେବେ ଅନେକ ବିପଦରୁ ଆମେ ରକ୍ଷା ପାଇପାରିବା। ପ୍ରତି ପରିବାରରେ ଦେଖାଯାଉଛି ଯେ ସାନ ପିଲାମାନେ, ଏମିତି ସେମାନେ ଜନ୍ମ ହେବାର ହୁଏତ ଅତି ସାନ ହୋଇଥିବେ, ତାଙ୍କ ମା ବାପା ମାନେ ତାଙ୍କୁ ମୋବାଇଲ ଧରେଇ ଦେଇଥିବେ, ତାଙ୍କୁ ଧରେଇ ଦେଇ ଅନ୍ୟ କାମ କରୁଥିବେ, କିନ୍ତୁ ମୋବାଇଲରୁ ଯୋଉ ରଶ୍ମିଟି ବାହାରେ, ଗୋଟେ ଯାହାକୁ ଆମେ ନୀଳ ରଶ୍ମିକୁ ବା ବ୍ଲୁ ରେ, ସେଇଟା ଆଖି ପାଇଁ ବହୁତ କ୍ଷତିକାରକ। ସିଏ ଆଉ କୌଣସି ବାଧା ନ ମାନିକି ଆଖିର ଯୋଉ ସମ୍ମୁଖ ଅଂଶରେ ଯୋଉ ସମସ୍ତ କର୍ଣ୍ଣିଆ ଅଛି, ଲେନ୍ସ ଅଛି, ତାକୁ ଅତିକ୍ରମ କରି ସିଧା ଯାଇକି ରେଟିନା ଉପରେ ପଡ଼େ, ଯାହାଦ୍ୱାରା କି ରେଟିନା ମଧ୍ୟ ଆସ୍ତେ ଆସ୍ତେ ଖରାପ ହେଇଯିବ, ବା ସେଇଟାକୁ ରେଟିନାଲ ଡିଜେନେରେସନ କୁହନ୍ତି, ଯାହାକି ମଧ୍ୟ ସେଇ ଯୋଉ ବ୍ଲୁ ରେ ଅଛି ସେ ରେଟିନାର ସେଲ୍ ସବୁକୁ, ରେଟିନାର ସୂକ୍ଷ୍ମ ଅଂଶକୁ ସବୁ ନଷ୍ଟ କରିଦିଏ। ସେଥିଲାଗି ପିଲାମାନଙ୍କୁ ମୋବାଇଲ ସହ ବହୁତ ସମୟ ଖେଳିବାକୁ ଦେବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦଜନକ, ଏହା ପିତାମାତା ଭଲ ଭାବରେ ବୁଝିବା ଉଚିତ। ଯେତେବେଳେ ବାପା ମା ମାନେ ଜାଣିବେ ଏଇ ବିଷୟଟି ଯେ ଏଇ ଯୋଉ ଲାଇଟ୍ଟା ଆସୁଛି ତା ଭିତରୁ ଯୋଉ ଆଲୋକ ରଶ୍ମି ବାହାରୁଛି କେତେ ବିପଦପୂର୍ଣ୍ଣ, ତାହେଲେ ସେମାନେ ନିଜକୁ ସାବଧାନ କରେଇପାରିବେ। ଯୁବପିଢ଼ି ବର୍ତ୍ତମାନ ବହୁତ ସମୟ କମ୍ପ୍ୟୁଟର ସମ୍ମୁଖରେ କାମ କରୁଛନ୍ତି, ଏଇଟା ଗୋଟେ ନିତ୍ୟ ନୈମିତ୍ତିକ କଥା ହେଇଗଲାଣି, ସମସ୍ତେ ନିହାତି କରିବାକୁ ପଡ଼ିବ, ତାଙ୍କର କାର୍ଯ୍ୟ ଯେହେତୁ ସେମାନେ କରୁଛନ୍ତି ସେମାନେ କରିବେ। ସେଥିଲାଗି କେତେଟି ସାବଧାନତା ମଧ୍ୟ ଅବଲମ୍ବନ କଲେ ହୁଏତ ସେସବୁ ଯୋଉ ତାର ମନ୍ଦ ପ୍ରଭାବରୁ ଆମକୁ ରକ୍ଷା ମିଳିପାରେ। ଯେପରି ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ର ଉପରଟା ଆଖି ଠାରୁ ଟିକେ ତଳକୁ ରହିଲେ ଆପଣ କାର୍ଯ୍ୟ କରିପାରିବେ। ତାପରେ ଯୋଉ ରୁମ୍ର ଯୋଉ ଲାଇଟ୍, ତା ସହିତ ସେଇଟା ବାଲାନ୍ସ ହେଇକି ରହିବା ଆବଶ୍ୟକ। ହଠାତ୍ ସବୁ ଲାଇଟ୍ ଲିଭେଇ ଦେଇକି କମ୍ପ୍ୟୁଟରରେ କାମ କରିବାଟା ମଧ୍ୟ ଆଖି ଉପରେ କୁପ୍ରଭାବ ପକାଇପାରେ, ବା ତା ସାଙ୍ଗରେ ମଧ୍ୟ ବେଶୀ ସମୟ କମ୍ପ୍ୟୁଟର ଦେଖିଲେ ଆମର ଆଖି ମିନିଟରେ ଯେତେ ଥର ପଡ଼େ ତାଠାରୁ ବହୁତ କମିଯାଇଥାଏ, ସେଟା ଆଖିର ଯୋଉ ପତା ପଡ଼ିବାଟା ବହୁତ କମିଯାଇଥାଏ। ତେଣୁ କ'ଣ ହୁଏ, ତା ଆଖି ଉପରେ ଯୋଉ ଗୋଟିଏ ଜଳୀୟ ଆସ୍ତରଣ ଅଛି ତାହା କ୍ଷୟ ପାଇଥାଏ, ଏବଂ ତାହାଦ୍ୱାରା ଲୋକ ଅନୁଭବ କରେ ଯେପରି ତା ଆଖି ଜଳୁଛି, ଆଖି ଶୁଖିଲା ଶୁଖିଲା ଲାଗୁଛି, ଏସବୁ ତାକୁ ଡ୍ରାଏ ଆଇ ସିଣ୍ଡ୍ରୋମ କହନ୍ତି। ଏଇ ଡ୍ରାଏ ଆଇ ସିଣ୍ଡ୍ରୋମଟା ଆସ୍ତେ ଆସ୍ତେ ଆଖି ଖରାପ କରିପାରେ। ସେଥିଲାଗି ଗୋଟେ ନିୟମ ଅଛି, 20-20-20 ର ଅର୍ଥ ହେଉଛି ପ୍ରତି 20 ମିନିଟ୍ ବ୍ୟବଧାନରେ ଜଣେ ଅନ୍ତତଃ କମ୍ପ୍ୟୁଟର ବ୍ୟବହାରକାରୀ ବ୍ୟକ୍ତି 20 ଫୁଟ୍ ଦୂରକୁ ବା 6 ମିଟର ଦୂରକୁ ସେ ଦେଖିବ ଆଉ 20 ସେକେଣ୍ଡ ପାଇଁ। ଯଦି ଏଇ ନିୟମଟି ପାଳନ କରାଯାଏ ହୁଏତ କିଛି ଅଂଶରେ ଆମେ ଯୋଉ କମ୍ପ୍ୟୁଟରର ଯୋଉ ରଶ୍ମି ବାହାରୁଛି ସେଥିରୁ ଆମେ ନିଜକୁ ସେଫ୍ ରଖିପାରିବା। ଆଉ ନିୟମିତ ଭାବରେ ଆଖିଟାକୁ ସେମାନେ ବନ୍ଦ କରିବା, ମାନେ ଜାଣିକିରି ଆଖିଟାକୁ କିଛି ସମୟ ବନ୍ଦ କରିବା, ଖୋଲିବା, ତାଦ୍ୱାରା କି ଆଖି ଭିତରେ ଯୋଉ ଜଳୀୟ ଅଂଶଟି ଅଛି ତାହା ତାର ସବୁବେଳେ ଖେଳେଇ ଯିବ ଏବଂ ତାଦ୍ୱାରା ସେମାନଙ୍କ ଚକ୍ଷୁ ସୁରକ୍ଷିତ ହୋଇ ରହିପାରିବ। 40 ବର୍ଷ ପରେ କିଛି ନା କିଛି ଗୋଟେ ଆଖିରେ ରୋଗ ହେବାର ଆଶଙ୍କା ଅଛି, ସେଥିଲାଗି ମୂଳରୁ ସାବଧାନ ରହିବା ଆବଶ୍ୟକ। ପ୍ରଥମେ ଆମେ ଯୋଉ କହିଲେ ଆପଣ 40 ବା 40 ବର୍ଷରେ ଯୋଉ ଚଷମା ବ୍ୟବହାର କରିବାକୁ ପଡେ ତାକୁ 40 କହନ୍ତି,
ଚାଳିଶା ଗୋଟେ ରୋଗ ନୁହେଁ, ଚାଳିଶା ହଉଛି ଆଖିର ଭିତରେ ଯୋଉ ସବୁ ମାଂସପେଶୀ ଅଛି ତାର ଆକୋମୋଡେସନ ପାୱାର, ଯେଉଁଟାକି କହନ୍ତି ସଂକୁଚନ ପ୍ରସାରଣ ପାୱାରଟା, ଯୋଉଟାକି ଆମକୁ ଗୋଟେ ଜିନିଷ ଦେଖିବାରେ ଏକଦମ ଅତି ସୂକ୍ଷ୍ମ ଭାବରେ ସାହାଯ୍ୟ କରେ, ସେଇସବୁ ମାଂସପେଶୀ ଟିକେ ଦୁର୍ବଳ ହେଇଯାଏ, ତାକୁ ଆମେ ଚଷମାର ଯବକାଚ ଦ୍ୱାରା ତାକୁ ଆମେ ଠିକ କରିପାରୁ। କେତେ ଜଣ ଭାବନ୍ତି ଚାଳିଶିଆ ଚଷମା ତାଙ୍କର ଚାଳିଶିଆ ହେଇଗଲା ମାତ୍ର ଚଷମା ପିନ୍ଧିବା ଦରକାର ପଡ଼ୁନି, ତା ଅର୍ଥ ନାହିଁ ଯେ ତାଙ୍କର ଚାଳିଶିଆ ନାହିଁ, ତା ଅର୍ଥ ଏହା ହେଉଛି ଯେ ସେମାନଙ୍କର ଆଖିରେ କିଛି ମାଇନସ ପାୱାର ଅଛି, ଯୋଉଟାକି ଆମର ଯୋଉ ଚାଳିଶ ବେଳେ ଯୋଉଟା ଦିଆଯାଏ ପ୍ଲସ ପାୱାର ଦିଆଯାଏ, ମାଇନସ ପ୍ଲସ କ୍ୟାନସଲ ହେଇକି ଆଉ କିଛି ସମୟ ଡେରି ହେଇଯାଇପାରେ, ତା ଅର୍ଥ ନୁହେଁ ଯେ ସେଟା ପୁରା ତାଙ୍କର ନାହିଁ, ସେମିତିଆ ନୁହେଁ। ଚାଳିଶ ପରେ ପ୍ରାୟ ଚଷମା ପିନ୍ଧିବାକୁ ପଡ଼େ ପାଖ କାମ ଲାଗି, ଦୂର କାମ ଲାଗି ହୁଏତ ଯଦି ଆଖି ଦୃଷ୍ଟି ଭଲ ଅଛି ଦୂର କାମ ଲାଗି ନପଡ଼େ, କିନ୍ତୁ ପାଖ କାମ ଲାଗି ନିଶ୍ଚୟ ଦରକାର। ତାପରେ ଆଉ ଗୋଟିଏ ଗ୍ଲକୋମା, ଗ୍ଲକୋମା ଗୋଟିଏ ରୋଗ, ଗୋଟିଏ ଆଖିର ଭୟାବହ ରୋଗ। ଆଖି ଭିତରେ କ'ଣ ହୁଏ, ଯେଉଁ ଗୋଟିଏ ତରଳ ପଦାର୍ଥ ତିଆରି ହୁଏ ତାକୁ ଆକ୍ୱସ୍ ହ୍ୟୁମର କହନ୍ତି, ଯେତିକି ପରିମାଣରେ ତିଆରି ହୁଏ ସେତିକି ପରିମାଣରେ ସେ ବାହାରକୁ ଚାଲି ଆସିଥାଏ, ସମସ୍ତଙ୍କୁ ଚାଲି ଆସିଥାଏ, ମାତ୍ର ଯଦି କୌଣସି କାରଣରୁ ତାହା ଠିକ ଭାବରେ ବାହାରକୁ ଚାଲି ଆସିପାରିନଥାଏ ତାହେଲେ ଆଖି ଭିତରେ ପ୍ରେସର ବିଲ୍ଡ ହୁଏ, ଯୋଉ ପ୍ରେସର ବଢିବା ଫଳରେ ଆଖିର ସୂକ୍ଷ୍ମ ତନ୍ତୁମାନ ନଷ୍ଟ ହେଇଯାଇଥାନ୍ତି, ତାହା ଧୀରେ ଧୀରେ ନଷ୍ଟ ହେଇଥାନ୍ତି, ଗୋଟେ ଦିନରେ ନଷ୍ଟ ହୁଅନ୍ତି ନାହିଁ। ତେଣୁ ଯେତେବେଳେ ଜଣାପଡ଼େ ସେତେବେଳକୁ ଆଖିର ଦୃଷ୍ଟିଶକ୍ତି ବହୁତ ଚାଲିଯାଇପାରିଥାଏ, ସେ ବିଷୟରେ ସାବଧାନ ହେବା ଆବଶ୍ୟକ। ଏବଂ ନିୟମତ ପ୍ରତି 40 ବର୍ଷ ପରେ ପ୍ରତିବର୍ଷ ଚକ୍ଷୁର ପରୀକ୍ଷା କରି ନେବା ଆବଶ୍ୟକ। କେତେ ଗୋଟେ ବଂଶଗତ ରୋଗ, ବଂଶରେ ହୁଏତ ଜଣଙ୍କୁ ଯଦି ହେଇଛି ଅନ୍ୟମାନେ ବହୁତ ସାବଧାନ ହେଇଥିବା ଆବଶ୍ୟକ, କାରଣ ତାଙ୍କୁ ମଧ୍ୟ ହେଇପାରେ। ଆଉ କେତେକ ରୋଗ ଅଛି ଯୋଉ ରୋଗ ଗୁଡିକ ମଧ୍ୟ 40 ପରେ ଶରୀରକୁ ଆକ୍ରାନ୍ତ କରିଥାଏ, ଯେପରି ଡାଇବେଟିସ୍, ବ୍ଲଡ ପ୍ରେସର। ଜଣଙ୍କର ଯଦି ଡାଇବେଟିସ୍ 10 ବର୍ଷ ରହିଲା, ସେ ଯଦି ତାଙ୍କର ବ୍ଲଡ ସୁଗାର ଠିକ ଭାବରେ କଣ୍ଟ୍ରୋଲ କରିବେ ନାହିଁ ତାହେଲେ ହୁଏତ ତାଙ୍କର ଆଖି ମଧ୍ୟ ଆଫେକ୍ଟ କରିପାରେ। ଆଉ ଗୋଟିଏ ରୋଗ ମଧ୍ୟ ଅଛି ଯାହାକୁ କହନ୍ତି ମୋତିଆ ବିନ୍ଦୁ, ଚକ୍ଷୁର ମଧ୍ୟ ଯୋଉ ଗୋଟିଏ ଆଖି ଭିତରେ ଗୋଟିଏ ଲେନ୍ସ ଅଛି, ସେ ଲେନ୍ସଟା ଆପଣଙ୍କର ସ୍ୱଚ୍ଛ ଲେନ୍ସଟା ସେଇଟା ଆସ୍ତେ ଆସ୍ତେ ମଇଳା ହେଇଯାଏ, ସେଇଟାକୁ ଆମେ କ୍ୟାଟ୍ରାକ୍ଟ କହୁ, ମୋତିଆ ବିନ୍ଦୁ। ଚକ୍ଷୁର ଆଘାତ, ଚକ୍ଷୁର ଆଘାତ ବର୍ତ୍ତମାନ ଗୋଟିଏ ଯେତେ ଯେତେ ମଣିଷ ଚଳଚଞ୍ଚଳ ହେଇପଡୁଛି, ବିଭିନ୍ନ ଜାଗାକୁ ଯାଉଛି, ବିଭିନ୍ନ କାର୍ଯ୍ୟ କରୁଛି, ଚକ୍ଷୁରେ ଆଘାତ ହେବା ସମ୍ଭବ ଅବସ୍ଥାରେ ସମ୍ଭବ। ପିଲାମାନେ ଖେଳୁଥିବା ବେଳେ ଆଖିରେ ମାଡ଼ ବାଜିଯାଉଛି, ବା ଇଣ୍ଡଷ୍ଟ୍ରିରେ କାମ କରୁଥିବା ସମୟରେ, କଳକାରଖାନାରେ କାମ କରୁଥିବା ସମୟରେ ମଧ୍ୟ ଚକ୍ଷୁରେ ଆଘାତ ଲାଗିପାରେ, ଚକ୍ଷୁରେ କିଛି କେମିକାଲ୍ସ ପଡ଼ିପାରେ। ଏଇ ସାଧାରଣ ଲୋକଙ୍କୁ ଦେଖିଛୁ, ଯେଉଁମାନେ ଗରିବ ଲୋକ ପଥର କାଟୁଛନ୍ତି ସେମାନେ ସାବଧାନ ନହୁନାହାନ୍ତି, ତାଙ୍କ ପଥର ଛିଟକା ଆସିକି ଆଖିରେ ପଡ଼ିକି ଆଖି ନଷ୍ଟ ହେଇଯାଉଛି। ତେଣୁ ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ବୟସର ଲୋକମାନେ ଏସବୁ ବିଷୟ ପ୍ରତି ସାବଧାନ ହେବା ଆବଶ୍ୟକ, ଯାହାଦ୍ୱାରା କି ସେମାନେ ଚକ୍ଷୁକୁ ସୁରକ୍ଷିତ ରଖି ରଖିପାରିବେ। ଆଲୁଅ ହେବାର କାରଣ ହେଉଛି ଆପଣଙ୍କର ଯେତେବେଳେ ଆଖିରେ ଇନଫେକ୍ସନ ହେବ, କୌଣସି କାରଣରୁ ଇନଫେକ୍ସନ ହୁଏ, କ'ଣ ହୁଏ, ଆଖି ଡ୍ରାଏ ହେଉଛି, ଆଖି ଡ୍ରାଏ ହେଲା ବେଳକୁ ଆଖିକି ଆମେ ଦଳିବାକୁ ଇଚ୍ଛା ହେଉଛି, ଦଳିବା ଫଳରେ ହାତରେ ଯୋଉ ମଇଳା ସେଟା ଆଖିକି ଯାଉଛି, ଆଖିରେ ଯେତେବେଳେ ମଇଳା ଯାଉଛି ସେତେବେଳେ ସେମାନେ ଇନଫେକ୍ସନ କରିକି ଆଖିରେ ଆଲୁଅ ବାହାରୁଛି, ଆଖି ଲାଲ ପଡୁଛି, ଅନ୍ୟାନ୍ୟ ଚକ୍ଷୁ ରୋଗ, ଆଖିରେ ମଧ୍ୟ ଘା ହେଇଯାଉଛି, ସେ ଘାଟା କି ସହଜରେ ଶୁଖିବା କଷ୍ଟ, ସେଥିଲାଗି ଆମେ ବହୁତ କେସରେ ଦେଖିଛୁ, ବା ହଠାତ୍ ଗୋଟେ କି ରାସ୍ତାରେ ଯାଉଛନ୍ତି କିଛି ଗୋଟେ ଗଛର ଡାଙ୍ଗ ବାଜିଗଲା, ବା ଗଛର କିଛି ପତ୍ର ବାଜିଗଲା, ଏ ଯୋଉ ପତ୍ର ମଧ୍ୟରେ ଫଙ୍ଗସ ଥାଏ, ଫଙ୍ଗସ ଅଲସର କରିବେ, ଫଙ୍ଗସ ଅଲସରଟା ଆଖି ପାଇଁ ବହୁତ ବିପଦ ଏବଂ ଆଖିଟାକୁ ନଷ୍ଟ କରିଦେଇପାରେ, ସାଙ୍ଗେ ସାଙ୍ଗେ ଚିକିତ୍ସା ନ କଲେ ଆଖିଟାକୁ ନଷ୍ଟ କରିଦେଇପାରେ, ଏସବୁ ବିଷୟ ପ୍ରତି ସାବଧାନ ରହିବା ଆବଶ୍ୟକ। ପ୍ରତ୍ୟେକ ଆଇ ଡ୍ରପର କିଛି ନା କିଛି ବିପଦ ଅଛି, ସେଥିଲାଗି ଅତି ସାଧାରଣ ଭାବରେ ଯୋଉ ଗୋଟେ ଟିୟର୍ ଡ୍ରପ୍ ମିଳୁଛି ସେଟା ପ୍ରାୟ କିଛି କ୍ଷତି କରି ନପାରେ ଆଖିର, କିନ୍ତୁ ଅନ୍ୟ ସବୁ ଡ୍ରପ୍ କ୍ଷତି କରିବେ ଆଖିରେ ଯଦି ବେଶୀ ସମୟ ଆପଣ ପକେଇବେ। ସେଥିଲାଗି ଚିକିତ୍ସକ ବିନା ପରାମର୍ଶରେ କୌଣସି ପ୍ରକାର ଆଖି ଡ୍ରପ୍ ବ୍ୟବହାର କରିବା ଉଚିତ ନୁହେଁ। ଖାଲି ଆପଣ ହୁଏତ ଟିୟର୍ ଡ୍ରପ୍ କି ଆଖି ଥଣ୍ଡା ରଖିବା ପାଇଁ କିଛି ଆଇ କୁଲିଂ ଡ୍ରପ୍ ଏସବୁ ବ୍ୟବହାର କରିପାରିବେ, କିନ୍ତୁ ଚିକିତ୍ସକଙ୍କ ପରାମର୍ଶ ନେବା ଆବଶ୍ୟକ, କାରଣ କେତେକ ଡ୍ରପ୍ ଅଛନ୍ତି କ'ଣ କରନ୍ତି, ଲୋକ ଗୋଟେ ବୋତଲ ଖୋଲି ଦିଅନ୍ତି ସେଟାକୁ ବର୍ଷ ସାରା ପକାଉଥାନ୍ତି। ନିୟମ ହେଉଛି ଗୋଟେ ମାସକୁ ଯଦି ଗୋଟେ ଔଷଧ ଖୋଲାଗଲା, ତାର ପ୍ୟାକିଂ ଖୋଲାଗଲା, ମାସେ ଭିତରେ ତାକୁ ବ୍ୟବହାର କରିବା ଆବଶ୍ୟକ।
ଆଖିର ଯୋଉ ତଳକୁ ଉପରକୁ ବା ଡାହାଣ ଦେଖୁଛୁ ଏସବୁକୁ ନିୟନ୍ତ୍ରଣ କୋଉଟା କରୁଛି? ଆଖିରେ ଗୋଟେ କେତେଟା ମସଲ ଅଛି, କେତେଟା ମାଂସପେଶୀ ଅଛି ନିୟନ୍ତ୍ରଣ କରୁଛି, ସେସବୁ ବିଭିନ୍ନ ପ୍ରକାର ଆଖିର ଏକ୍ସରସାଇଜ୍ ଦ୍ୱାରା, ଯୌଗିକ ଏକ୍ସରସାଇଜ୍ ଦ୍ୱାରା ମଧ୍ୟ ସେଇଟାକୁ ସବଳ ରଖାଯାଇପାରେ, ଯାହାଦ୍ୱାରା କି ବିଶେଷ କରି ଆପଣମାନେ ଦେଖିଥିବେ ୟଙ୍ଗ ଅବସ୍ଥାରେ, ଯୁବ ଅବସ୍ଥାରେ କିଛି ସମୟ ପଢ଼ିଲେ ଆଖି ବିନ୍ଧୁଛି। କ'ଣ ପାଇଁ ବିନ୍ଧୁଛି? ଯୋଉ ମାଂସପେଶୀ ଆମକୁ ପାଖ ଜିନିଷକୁ ମାନେ ଫୋକସ୍ କରିବାର ସାହାଯ୍ୟ କରୁଛି, ସେ ହୁଏତ ଦୁର୍ବଳ ଥାଇପାରେ, ଯେଉଁଟା କି କନଭର୍ଜେନ୍ସ ଡେଫିସିଏନ୍ସି କହୁଛୁ। ସେ ଯୋଉ କନଭର୍ଜେନ୍ସ ଡେଫିସିଏନ୍ସି ତାକୁ ଆମେ ଯଦି ଗୋଟେ ଅଛି ତ୍ରାଟକ ଯୋଗ ଦ୍ୱାରା ଆମେ ସେ ମାଂସପେଶୀକୁ ଟିକେ ଏକ୍ସରସାଇଜ୍ କରିକି ଆମେ ତାକୁ ଭଲ କରିପାରୁ। ସେଥିଲାଗି ମଧ୍ୟ ମେଡିକାଲ ଆମେ ଆଡଭାଇସ୍ କରୁ, ତାଙ୍କୁ ଯେତେବେଳେ ଆସନ୍ତି ଏପରି ରୋଗୀ ଆମେ ତାଙ୍କୁ କହୁ ତମେ ନାକକୁ ଦେଖି କିଛି ସମୟ ରୁହ, ନାକକୁ ଦେଖିକି 30 ସେକେଣ୍ଡ ରୁହ, ତାପରେ ଛାଡ଼, ପୁଣି ଦେଖ, ପୁଣି ଛାଡ଼। ଏସବୁ କଲେ ଆଖିର ଯୋଉ ମାଂସପେଶୀ ଅଛି ତା ଭଲ ଏକ୍ସରସାଇଜ୍ ହେଇପାରିବ, ତା ଦ୍ୱାରା ମଧ୍ୟ ଆମ ଚକ୍ଷୁ ସୁସ୍ଥ ରହିପାରିବ। ଆବହମାନ କାଳରୁ ଲୋକ କଳା ବ୍ୟବହାର କରୁଛନ୍ତି ଏବଂ ଲୋକମାନେ ଜାଣିନାହାନ୍ତି ତା ଦ୍ୱାରା କି, କାରଣ କଳାଟା କେମିତି ମଇଳା ହାତରେ ଲଗାଉଛନ୍ତି, ହାତର ମଇଳା ଆଖିକି ଯାଉଛି, କଳାଟା କୌଣସି ପ୍ରକାରେ ଆଖିର ଉପକାର କରିବନି, ବରଂ ଆସ୍ତେ ଆସ୍ତେ ସେଟା ଯଦି ଆବଜର୍ଭ ହେଇଗଲା ଆଖି ଭିତରକୁ ଗଲା, ଆଖିର ଯୋଉଟା ଯୋଉ ଆମର ଯୋଉ କହିଛି ଆଗରୁ ଯୋଉ ଆକ୍ୟୁ ସିମର ଯୋଉ ରାସ୍ତା ଦେଇକି ଆସେ, ସେଇ ରାସ୍ତାରେ ସେ ଜମା ହେଇକି ଆସ୍ତେ ଆସ୍ତେ ସେ ରାସ୍ତାଟା ବନ୍ଦ କରିପାରେ, ଗ୍ଲକୋମା ମଧ୍ୟ ହେଇପାରେ। ତେଣୁ କଳା ଲଗେଇବାଟା ଆଖି ପାଇଁ କୌଣସି ପ୍ରକାରେ ଆମେ ପରାମର୍ଶ ଦେବୁ ନାହିଁ। ତା ସାଙ୍ଗରେ ମା କ୍ଷୀର ଭଳିଆ ଜିନିଷ, ମା କ୍ଷୀର ବା ଶିଶୁ କ୍ଷୀର ଏସବୁ ଜିନିଷର କିଛି ବୈଜ୍ଞାନିକ ଆମେ ବୈଜ୍ଞାନିକ ପଦ୍ଧତିରେ ପ୍ରୁଫ୍ କରାଯାଇଛନ୍ତି ଯେ ଏଥିରେ କିଛି ଉପକାର ହବ। ହୁଏତ ମା କ୍ଷୀରରେ କ୍ଷୀରରେ ଯଦି କିଛି ତାର ଷ୍ଟେରାଇଲ୍ ଥିବ ହୁଏତ ଆଖିରେ କିଛି କ୍ଷତି ନ କରିପାରେ, କିନ୍ତୁ ତା ସେଟା ଆମେ କେବେ ତାଙ୍କୁ ଲୋକଙ୍କୁ ଆଡଭାଇସ୍ ଦେବୁନି ଯେ କି ସେଟା ତମେ ବ୍ୟବହାର କର ବୋଲି। ବର୍ତ୍ତମାନ କରୋନାର ମଧ୍ୟ ଯଦି ହାତରୁ କରୋନାର ଜୀବାଣୁ କୌଣସି ପ୍ରକାର ଆସିଯାଇଛି, ଆଖିକି ମଧ୍ୟ ଚାଲିଯିବ, ଆଖିର ଭିତରେ ଦେଇକି ସେଟା ମଧ୍ୟ ଆପଣଙ୍କ ଦେହକୁ ପ୍ରବେଶ କରିବ। ସେଥିଲାଗି ଆଖି ଦଳିବା କଥା ନୁହେଁ, ଆଖି ସଦାବେଳେ ଯେମିତି ହାତ ପରିଷ୍କାର, ପ୍ରଥମ କଥା ଆଖିରେ ଯଦି ହାତ ଲଗେଇବାକୁ ଇଚ୍ଛା ହେଲା ଆପଣ ହାତ ଲଗାନ୍ତୁ ନାହିଁ, ଯଦି ଲଗେଇବାକୁ ଚାହୁଁଛନ୍ତି ତେବେ ହାତଟାକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ, ତାପରେ ଆଖିଟାକୁ ଛୁଅନ୍ତୁ। ଆଉ ଗୋଟେ କଥା ବି ଦେଖାଯାଇଛି, ବିଶେଷ କରି ଯୋଉ ସାନ ସାନ ପିଲାମାନଙ୍କୁ ଆଖି ବହୁତ କୁଣ୍ଡେଇ ହେଉଛି, ତାକୁ କୁଣ୍ଡେଇ କୁଣ୍ଡେଇ ସେମାନେ ଆଖିଟାକୁ ଲାଲ କରୁଛନ୍ତି, ଆଖି ବଡ଼ ବଡ଼ ଫଳି ଯାଉଛି, ସେସବୁ ଯୋଉ ଗୋଟେ କହୁଛନ୍ତି ତାକୁ ଆମେ ଭର୍ନାଲ କାଟାରା କହୁ। ଭର୍ନାଲ କାଟାରା ହେଉଛି ଗୋଟେ ସିଜନାଲ ରେ ବିଭିନ୍ନ ପ୍ରକାର ଯୋଉ ଆଟମସ୍ଫିୟରରେ ଯୋଉ ପୋଲେନ୍ ଗ୍ରେନ୍ ଅଛି ବା ଆଟମସ୍ଫିୟରରେ ଯୋଉ ଡଷ୍ଟ ଅଛି ସେସବୁ ଆଖିରେ ଆଲର୍ଜି କଞ୍ଜକ୍ଟିଭାଇଟିସ୍ କରିଥାଏ। ସେସବୁରେ କ'ଣ କରାଯାଏ, ଲୋକଙ୍କ ଆଖି ଦଳନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ମୁଁ ଯତ୍ନ ବିଷୟରେ ଆଡଭାଇସ୍ ଦେଉଛି, ସେଠି ମୁଁ କହିବି ଆଖି ଦଳନ୍ତୁ ନାହିଁ, ଆଖିଟା ବନ୍ଦ କରିଦିଅନ୍ତୁ, ଆଖି ଉପରେ ଟିକେ କୋଲ୍ଡ କମ୍ପ୍ରେସ୍ ଅର୍ଥାତ୍ ବରଫ ପୁଡ଼ାକୁ ଗୋଟେ କନାରେ ଉଡ଼େଇକି ଆଖି ଉପରେ କିଛି ସମୟ ରଖନ୍ତୁ, ସେ କୁଣ୍ଡିବାଟା କମିଯିବ। ଯଦି ପିଲାମାନେ ସାନ ସାନ ପିଲାମାନେ ଜାଣିପାରୁନାହାନ୍ତି କରୁଛନ୍ତି, ବାପା ମା ମଧ୍ୟ ତାକୁ କହିବା ଆବଶ୍ୟକ ଯେ ଆଖି ନ ଦଳି ଆଖିକୁ ଯଦି ଟିକେ କୋଲ୍ଡ କମ୍ପ୍ରେସ୍ ଦେବେ ତାହେଲେ ମଧ୍ୟ ଉପକାର ହେଇପାରେ, ସେ ବିଷୟଟି ମଧ୍ୟ ଆମେ ମନେ ରଖିବା ଦରକାର। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।